ମଙ୍ଗଳବାର ସକାଳୁ ସକାଳୁ ଏକ ଅଘଟଣ ଘଟିଛି। ଟିଟଲାଗଡ଼ ନିକଟସ୍ଥ ବିଜେପୁର ପଞ୍ଚାୟତ ରିଗଡୁଲ ଗ୍ରାମର ମୁଖ୍ୟ ରାସ୍ତା ସ୍କୁଲ ପାଖରେ ଏକ ପାଗଳ କୁକୁର ଗ୍ରାମର 12 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛି। ସେମାନଙ୍କ ଭିତରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ସମସ୍ତେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ଆସି ପ୍ରାଥମିକ ଚିକିତ୍ସା କରାଇବା ପରେ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏପଟେ ସାମାନ୍ୟ କୁକୁର କାମୁଡ଼ାରେ ମୁଖ୍ୟ ଭ୍ୟାକ୍ସିନ୍ ପାଇଁ ବଲାଙ୍ଗୀର ଡାକ୍ତରଖାନାକୁ ଧାଇଁବାକୁ ପଡ଼ୁଥିବା ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ନାବାଳକ ପରବିନ ବେନିଆ ବେଶୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସରକାରୀ ଡାକ୍ତରଖାନାରେ ପରିବାର ବର୍ଗ ଏବଂ ଗ୍ରାମବାସୀ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଦେବାଶିଷ ବେନିଆ ଆଜ୍ଞା, ଆରୁ ଆମ ଗାଁ 8-10 ଲୋକ କୁକୁର ଚାବିଛନ୍। ମୁଇଁ କବର ଦେଇ ଯାଇଥିଲି କ୍ଷେତକେ, ଆର୍ ମୋର ଛୁଆ ଆର୍ କେ ମୋତେ ଚା ନେଇ ଦେଇଥିଲା, ଆର୍ ତାହାକେ କୁକୁର ଚାବିଛେ। ତାପରେ ମୁଇଁ କୁକୁର ଚାବିଲା ପରେ ଦହଡ଼ି ଦହଡ଼ି ହଲ୍କେ ଛାଡ଼ି ଦେଇ କରି ଆସିଲି, ଆର୍ ହସ୍ପିଟାଲ ଆଣିଲି, ଆର୍ ହେଲେ ଭଲ ହେତା ବୋଲି ମୁଁ ଭାବୁଛି। ଆଜି ଆମେ ଟିଟଲାଗଡ଼ ହସ୍ପିଟାଲରେ ଅଛୁ। ରିଗଡୁଲ ଗାଁର କିଛି ଲୋକଙ୍କୁ ପାଗଳ କୁକୁର ଚାବିଛି ଏବଂ ସେମାନେ ଟିଟଲାଗଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାର ଲାଗି ଆସିଥିଲେ। ଟ୍ରିଟମେଣ୍ଟ ଲାଗି ସାଧା ଭ୍ୟାକ୍ସିନ୍ ଅଛେ, ଯେନ୍ ଭ୍ୟାକ୍ସିନ୍ର ଲାଗି ଲୋକ ଟ୍ରିଟମେଣ୍ଟ ପାଇଛନ୍, କିନ୍ତୁ ଯେଉଁ ଆଣ୍ଟିଭାଇରସ୍ ଭ୍ୟାକ୍ସିନ୍ ଯେନ୍ଟା ଅଛେ ସେଟା ବଲାଙ୍ଗୀର ହେଡ଼କ୍ୱାର୍ଟର୍ ରହୁଛେ। ଟିଟଲାଗଡ଼ ସବ୍ ଡିଭିଜନ୍ ଗୋଟେ ଲାର୍ଜେଷ୍ଟ ସବ୍ ଡିଭିଜନ୍ ହସ୍ପିଟାଲ, ସେ ଜାଗାରେ ଯଦି କୁକୁର ଚାବଲା କେସ୍ ମାନେ ବି ଯଦି ବଲାଙ୍ଗୀର ଯିବେ ସାଧାରଣ ଇଞ୍ଜେକ୍ସନ୍ ଲାଗି, ଏଇଟା ବହୁତ ଦୁଃଖଦାୟକ ଘଟଣା ହେ। ଜିଲ୍ଲା ପ୍ରଶାସନ ଏବଂ CDMOକୁ ଗରିବ ସେନା ଆଜି ଆମେ ଦାବି କରୁଛୁ ଯେ ଯେନ୍ ଆଣ୍ଟିଭାଇରସ୍ ମେଡ଼ିସିନ୍ ଲାଗି ଲୋକ ବଲାଙ୍ଗୀର ଯିବାକୁ ପଡ଼ୁଛେ ସେଟା ଟିଟଲାଗଡ଼ ସବ୍ ଡିଭିଜନ୍ ହସ୍ପିଟାଲରେ ବି ଦିଆଯାଉ, ଯାହାର ଫଳରେ ଲୋକ ଅଞ୍ଚଳ ଲୋକ ଏଇଠି ଏକା ସୁବିଧା ପାଇପାରିବେ।